ପ୍ରାକୃତିକ ବିପର୍ଯ୍ୟୟର ସ୍ଥାନ ହେଉଛି ଉପକୂଳ ଓଡ଼ିଶା। ପ୍ରତ୍ୟେକ ବର୍ଷ ଅନେକ ଛୋଟ ବଡ଼ ଲଘୁଚାପ, ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଉପକୂଳ ଓଡ଼ିଶାରେ ଅନୁଭୂତ ହୁଏ। ସାଧାରଣତଃ ବଙ୍ଗୋପସାଗର କୂଳରେ ଅସ୍ତରଙ୍ଗ ସବୁ ସମୟରେ ବନ୍ୟା ବାତ୍ୟାର ସମ୍ମୁଖୀନ ହୁଏ। ସେହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତଙ୍କୁ ଗୋଟିଏ ଭୟ ଥାଏ, ସୁନାମି। ଯଦି ସମୁଦ୍ର ଭିତରେ ଭୂମିକମ୍ପ ହୁଏ ତାହେଲେ ସୁନାମି ମାଡ଼ି ଆସେ। ଆଉ ଏହି ସମୟରେ ସମୁଦ୍ର ଉପକୂଳ ଅଞ୍ଚଳ ଲୋକେ କିପରି ସେମାନଙ୍କ ଜୀବନକୁ ସୁରକ୍ଷିତ କରିପାରିବେ ତାହାକୁ ନେଇ ଆଜି ଅସ୍ତରଙ୍ଗ ବ୍ଲକ ତଣ୍ଡାହାର, ଛେନୁ, ଉଦୟକଣି, ବଡ଼ସ୍ରେଇ, ବେଳଙ୍ଗ ଏବଂ ଏହିଭଳି କିଛି କିଛି ସ୍ଥାନରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଆମେ ଅକ୍ଟୋବର 4 ତାରିଖକୁ ଯେଉଁ ଇନକଏସ୍ର ସଂସ୍ଥା ଅଛି, ଇଣ୍ଡିଆନ୍ ଓସେନ୍ ସୁନାମି ପ୍ରୋଗ୍ରାମ ଯେଉଁ ତାଙ୍କର ଚାଲିଛି, ସେ ପ୍ରୋଗ୍ରାମ ମାଧ୍ୟମରେ ଆମେ ଓଡ଼ିଶାର 6 ଜିଲ୍ଲାର 6 ବ୍ଲକରେ 33 ଗାଁରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏକା ସମୟରେ 9:30 ଆମ ପାଖରେ ଆସିକି ଇନଫର୍ମେସନ୍ ପହଞ୍ଚିଲା, ଯେ ଗୋଟେ ଡମି ଇନଫର୍ମେସନ୍ ପହଞ୍ଚିଲା ୱାର୍ନିଂ, ଯେ ସୁନାମି ହେବାର ସମ୍ଭାବନା, ଗୋଟେ ଆର୍ଥିକ ହେଲା ସୁନାମି ହେବାର ସମ୍ଭାବନା ଅଛି। ତ ତାପରେ ଲୋକମାନଙ୍କୁ ଆମେ ଗାଁରୁ ଇଭାକୁଏସନ୍ କରିକି ଏଠିକି ଆଣିଲୁ। ଆଣିକି ସେମାନେ କେମିତି ସମୁଦ୍ର କୂଳରୁ 1.5 କିଲୋମିଟର ଦୂରକୁ ଯିବେ ସେ ବିଷୟରେ ଆଲୋଚନା କଲୁ। ବେସିକାଲି ସୁନାମିରୁ ବଞ୍ଚିବାକୁ ହେଲେ ଗୋଟିଏ କାରଣ, ସମୁଦ୍ର କୂଳରୁ ଆମକୁ 1.5 କିଲୋମିଟର ବା 2 କିଲୋମିଟର ଆଗକୁ ଯିବାକୁ ପଡ଼ିବ ଅପୋଜିଟ୍ ସାଇଡ଼୍ରେ। ଯଦି ସେତିକି କରିଦେଲେ ସୁନାମିରୁ ଆମର ବଞ୍ଚିପାରିବେ। ଧରାଯାଉ ରାତି 9 ବେଳେ ଗୋଟେ ଆର୍ଥକ୍ୱେକ୍ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପକୂଳରେ, ଏବଂ ସେଇଟା ଓଡ଼ିଶା ଉପକୂଳରେ ପହଞ୍ଚିବାକୁ 2-3 ଘଣ୍ଟା ଲାଗିବ। ସେଇ 3 ଘଣ୍ଟା ଭିତରେ ଯଦି ଆମେ ଲୋକମାନଙ୍କୁ 2.5 କିଲୋମିଟର 3 କିଲୋମିଟର ଆଗକୁ ନେଇଗଲେ ତାହେଲେ ଲୋକମାନଙ୍କୁ ଆମେ ବଞ୍ଚାଇ ପାରିବା। କେବଳ ସୁନାମିରୁ ବଞ୍ଚାଇ ଗଲେ କେତେ ଶୀଘ୍ର ଇଭାକୁଏଟ୍ କରି ଲୋକଙ୍କୁ ନେଇକି ସେଫ୍ ସେଲ୍ଟର୍ ରଖିବା। ଏଠାର 122 ଜାଗାରେ ଆର୍ଲି ୱାର୍ନିଂ ଡିସେମିନେସନ୍ ସିଷ୍ଟମ୍ ଅଛି, ସାଇରନ୍ ସିଷ୍ଟମ୍ ଅଛି। ଯେଉଁ ସାଇରନ୍ ବାଜିଲେ ସେ 1.5 କିଲୋମିଟର ରାଡିୟସ୍ରେ ସାଉଣ୍ଡ କରିବ, ରାତି 12 ହେଲେ ମଧ୍ୟ ସେ ସାଉଣ୍ଡ କରି ଲୋକମାନଙ୍କୁ ଉଠାଇଦେବ, ଏବଂ ଲୋକମାନେ ସେ ବିଷୟରେ ସଚେତନ ଅଛନ୍ତି। ସେ ଯଦି ବାଜିଲା ସାଇରନ୍, ସମସ୍ତେ 1.5 କିଲୋମିଟର ଆଗକୁ ଯିବା ପାଇଁ ଆମେ ଲୋକମାନଙ୍କୁ ଟ୍ରେନିଂ ଦେଇଛୁ, ସେମାନେ ଲୋକମାନେ ସମସ୍ତେ ଜାଣିଛନ୍ତି। ଆମର ଯେଉଁ ସିଷ୍ଟମ୍ରେ ଆନାଲିସିସ୍ କରାହେଇଛି, ଏଇଠୁ 1.5 କିଲୋମିଟର ଦୂରରେ, 1.5 କିଲୋମିଟର ଦୂରରେ ଅଛି କେଉଁଠି ଜଙ୍ଘାରେ, ତେଣୁ କେଉଁ ଜଙ୍ଘାରେ ରଖାହେଇଛି ସେଥିପାଇଁ ଏଠି ଆବଶ୍ୟକତା ନାହିଁ, କାରଣ ସେଠି ବାଜିଲେ ଏ ଗାଁକୁ ଶୁଭ। ଲୋକମାନଙ୍କୁ ପଚାରେ ମଧ୍ୟ ସେ ଗାଁରେ ବାଜିଲେ ଏ ଗାଁକୁ ଶୁଭୁଛି, ତେଣୁ ଦରକାର ନାହିଁ ଏଠି ଲଗାଇବା, ଦରକାର ନାହିଁ, କାରଣ 1.5 କିଲୋମିଟର ରାଡିୟସ୍ରେ ଲଗାଇବା ପାଇଁ ଆମେ ପ୍ଲାନ୍ କରାହେଇଛି, ସାଇଣ୍ଟିଷ୍ଟ ମାନେ କହିଛନ୍ତି, ସେଥିପାଇଁ ଆମେ 1.5 କିଲୋମିଟର ଦୂରରେ ଲଗାଇଛୁ, ତେଣୁ ଏଠି ଆଉ ଗୋଟେ ଦରକାର ନାହିଁ ଲଗାଇବା। କିନ୍ତୁ ତଣ୍ଡାହାର ଗ୍ରାମ ସମ୍ପୂର୍ଣ୍ଣ ସମୁଦ୍ର ନିକଟରେ, କେଉଁ ମୁହୂର୍ତ୍ତରେ ସୁନାମି ଆସିବ ତାହା କହି ହେବ ନାହିଁ। ଓଡ଼ିଶା ସରକାରଙ୍କ ସୁନାମିକୁ ନେଇ ଜୀବନରକ୍ଷା ପ୍ରଶିକ୍ଷଣକୁ ଏହି ଅଞ୍ଚଳବାସୀ ସ୍ୱାଗତ କରିଥିଲେ ମଧ୍ୟ ସୁନାମି ସାଇରନ୍ ଏହି ଅଞ୍ଚଳକୁ ନ ଦିଆଯାଇଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ସାର୍ ମାନେ କହିଲେ ଯେ ତମର ତ ଇଏ ସବୁ ଅସୁବିଧା ବାଟ, ପାଖରେ ଦରିଆ, ଆଜି ଯେତେବେଳେ ଆମେମାନେ ସବୁ ସୂଚନା ଦେବୁ, ଆମେମାନେ ତମକୁ ସାହାଯ୍ୟ କଲେ ଗାଡ଼ି କରି ନେଇପାରିବୁ, ଯଦି ବା ଟିକେ ଡେରି ହେଲା ନ ନେଇପାରିବୁ, ତମର ଯେଉଁ ରାସ୍ତା ଥିବ ତମେ ସେହି 1.5 କିଲୋମିଟର ରାସ୍ତା ଥିବ ତମେ ସେହି ରାସ୍ତାରେ ତମେ ବା ଚିତ୍ରସୋରି କି ବାଲି ଦୋକାନ ପର୍ଯ୍ୟନ୍ତ ଗଲେ ହେରି ତମ ଜୀବନ ସୁରକ୍ଷିତରେ ରହିବ। ସାର୍ଙ୍କୁ ସାହାଯ୍ୟ ସହଯୋଗ ଗାଁ ପିଲାମାନଙ୍କୁ, ପୁରୁଷମାନଙ୍କୁ, ମହିଳାମାନଙ୍କୁ ପୁରା ଇଏ କରି ବୁଝାବୁଝି କରି ଯାଉଛନ୍ତି ଆଉ। ପାଣି ସ୍ତରକୁ ସ୍ତର ନହଡ଼ାଟା ପଛକୁ ଯଦି ପେଲିବ ତମେ ଜାଣିପାରିବ ଯେ ଭୂମିକମ୍ପ ହବ କି ଗୋଟେ ବିପଦ ଆମକୁ ଆସିବ, ତାର ଉପାୟ କରି ଆମେ କେମିତି ଆମ ଜୀବନ ବଞ୍ଚାଇବା ପାଇଁ ଆମେ ସମସ୍ତେ ଏକମଟ ହେଇକିରି ତା ଧରିକିରି ଚାଲିଛୁ। ଆମ ତଣ୍ଡାହାରକୁ କ'ଣ କେଜାଣି ପସନ୍ଦ କଲେ କି ନ କଲେ, ସବୁଠି ସାଇଲନ୍ ବାଜୁଛି, ଛୋଟି ପଡ଼ା କେଉଁଠୁ ଜଙ୍ଗା ସବୁଆଡ଼େ। ଆମ ତଣ୍ଡାହାରେ ତ ଆମେ ପଡ଼ିଛୁ, ଦରିଆ ପାଣି ମାଡ଼ ଖାଉଛୁ, ସେଇ ଯୋଗୁଁ ଆମକୁ ଖାତିରି ନାହିଁ, ବ୍ରିଜ୍ ନାହିଁ। ଆମେ ବ୍ରିଜ୍ ପାଇଁ ମହାସଂଘରେ କାଗଜପତ୍ର ଲେଖି ଲେଖି ମୁଣ୍ଡୁମଳାରେ ବ୍ରିଜ୍ ହେବ ବୋଲି ତାଙ୍କର ଇଏ ହେଲା, ସବୁ ଲେଖାଲେଖି ହେଲା, କେଉଁ ଶିଶୁର ବାବୁ କେଜାଣି ସେ ଆସିଗଲା ଏଠି ବ୍ରିଜ୍ ହେଇପାରିବ। ସବୁ ଗାଁକୁ ସାଇଲନ୍ ଲାଗୁଛି, ଆମ ଗାଁକୁ କାହିଁ ଲାଗୁଛି, ଦରିଆ ଦାଢ଼ରେ ଦରିଆ କୂଳେ ତ ଆମେ ଅଛୁ ଆଉ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସୁନାମି ଆସିଲେ ଆମେ ସୁନାମିର ବିପରୀତ ଦିଗରେ 2 କିଲୋମିଟର ଦୂରକୁ ପଳାଇବୁ ସତ, କିନ୍ତୁ ରାତିରେ ଯଦି ସୁନାମି ଆସେ ଆମେ ଜାଣିପାରିବୁ କିପରି? ଆମ ବାତ୍ୟା ଆଶ୍ରୟସ୍ଥଳକୁ କୌଣସି ସାଇରନ୍ ଆଲର୍ଟ ଦିଆଯାଏ ନାହିଁ, ସୁନାମି ସଚେତନ କେମିତି ଜାଣିବ ନା? ଦରିଆରୁ ପାଣି ଉଠିଲେ ପଛକୁ ପଛକୁ ପାଣି ଯଦି ଯିବ ସେଇଟା ହେଲା ସୁନାମି, ଯଦି ସିନା ଦିନ ସାରା ସାଇଲେଣ୍ଟ ବାଜିଲେ ଆମେ ଜାଣିପାରିବୁ, ଯଦି ରାତି 9:10 ହେଲା ଆମେ କେମିତି ଜାଣିବୁ? ଆଉ ଗରିବ ତ କହୁଛନ୍ତି 1.5 କିଲୋମିଟର ଟିକେ ଦୂରରୁ ଅଧିକା ଟିକେ ଗଲେ ବଞ୍ଚିପାରିବ ପିଲା ଛୁଆ ନେଇକିରି, ଯଦି 11:00 ହେଲେ ଆମେ ତ ଡୁବିବୁ, ଆଉ ତ ସୁବିଧା ଆମ ପାଇଁ କିଛି ନାହିଁ ସୁବିଧା। ଯେତେବେଳେ ବି ବାତ୍ୟାର ମାଡ଼ ଅସ୍ତରଙ୍ଗ ଉପକୂଳକୁ ଆସେ ସେହି ସମୟରେ ସଭିଙ୍କ ନଜର ଏହି ତଣ୍ଡାହାର ଗ୍ରାମାଞ୍ଚଳ ଉପରେ ଥାଏ, କିନ୍ତୁ ଏଠି ଯଦି ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ରାକୃତିକ ବିପର୍ଯ୍ୟୟର
ସାଇରନ୍ ଦିଆଯାଇପାରିବ ତାହେଲେ ଆଗାମୀ ଦିନରେ ସୁନାମି ଆସିଲେ ନିଶ୍ଚିତ ଭାବେ ଅନେକ ଧନଜୀବନ କ୍ଷତିରୁ ରକ୍ଷା ମିଳିବ। ଅସ୍ତରଙ୍ଗରୁ ଆଜି ବିଶ୍ୱରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।